यो अम्मा ଏରା କିଅଣ କହିପାରିବ କି? କହିପାରିବ ଏରା କିଅଣ? ମୁଁ କହିବାର କମଳା ଖାଇବାର ମୁଁ ନ ଦେବାର ଏରା କିଏ ଆଣିଛି କହିବି? ମୋ ଭାଇ ଆଣିଛି କିଣିକି। ମୁଁ ଖାଇବି ଏତିକି ଖାଇସାରିଲିଣି, ଚୋପା କରିଦେଲିଣି ଏତିକି ଖାଇକି। ଖାଉଥିଲି ମନେ ପଡ଼ିଲା ଆପଣମାନଙ୍କ କଥା। ମୁଁ କହିଲି ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ ବି ଖାଇଦିଅନ୍ତୁ ଟିକେ, ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ କରିଦେଲି। ଦେଖନ୍ତୁ କେତେ ଆଣିଛି ମୋ ଭାଇ ମୋ ପାଇଁ କମଳା। ହା ମୁଁ ସକାଳୁ ଏତିକି ଖାଇସାରିଲିଣି। ଆପଣ ଖାଇବେ? କମେଣ୍ଟ କରିବେ କାହାର କେତେଟା ଦରକାର। ପାଚି ଯାଇଛି, ଖାଇବେ? କରନ୍ତୁ, ଫିଙ୍ଗିଦେଲି, ଖାଇଦିଅନ୍ତୁ।